ସ୍ଥିତି ନେଇ ସୁବ୍ରତ ବାଗ୍ଚୀଙ୍କ ସାମ୍ବାଦିକ ସମ୍ମିଳନୀ। ନିୟମ ଉଲ୍ଲଂଘନକାରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ନେଇ ରଖିଲେ ଉଦାହରଣ। ସାମାନ୍ୟତମ ଲକ୍ଷଣରୁ ମୃତ୍ୟୁର ଦୂରତା ହୋଇପାରେ 24 ଘଣ୍ଟା। ରାଜ୍ୟରେ କରୋନା ସ୍ଥିତି ନେଇ ସୁବ୍ରତ ବାଗ୍ଚୀଙ୍କ ସାମ୍ବାଦିକ ସମ୍ମିଳନୀ। ଲକ୍ଷଣ ନ ଲୁଚାଇବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗ୍ଚୀ। ଲକ୍ଷଣ ଲୁଚାଇଲେ ସୁସ୍ଥର ଭେଣ୍ଟିଲେଟର ଦୂରତା କେବଳ 24 ଘଣ୍ଟାର ହୋଇପାରେ ବୋଲି ସତର୍କ କରାଇଛନ୍ତି। ଏବଂ ସାମାନ୍ୟତମ ଲକ୍ଷଣରୁ ମୃତ୍ୟୁର ଦୂରତା କେବଳ 24 ଘଣ୍ଟା ହୋଇପାରେ ବୋଲି ସତର୍କ କରାଇ ଦେଇଛନ୍ତି। ଏହାସହ ନିୟମ ଉଲ୍ଲଂଘନକାରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ନେଇ ଉଦାହରଣ ରଖିଛନ୍ତି। ବ୍ରହ୍ମପୁରର ଏକ ଉଦାହରଣ ଦେଇ ବାଗ୍ଚୀ କହିଛନ୍ତି ଯେ, ଲକଡାଉନ ଚାଲିଥିବା ସମୟରେ ବ୍ରହ୍ମପୁରର ଜଣେ ଗହଣା ଦୋକାନୀ ପଛପଟେ କବାଟ ଦେଇ ଘର ଘର ବୁଲି ଗହଣା ବିକିଥିଲେ। ଏପରିକି କରୋନା ପଜିଟିଭ ଆସିବା ପରେ ମଧ୍ୟ ସେ ହୋମ କ୍ୱାରେଣ୍ଟାଇନରେ ନ ରହି ଘରୁ ଭୁବନେଶ୍ୱର ଲୁଚି ପଳାଇ ଆସିଥିଲେ। ଏହାପରେ ଲକ୍ଷଣ ବଢିବା ସହ ସେ ଭୁବନେଶ୍ୱରରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଘରୋଇ ମେଡିକାଲକୁ ପରୀକ୍ଷା ପାଇଁ ଗଲେ। ଏବେ ସେ ନିଜେ ବିପଦରେ ଅଛନ୍ତି, ଅନ୍ୟମାନଙ୍କୁ ବି ବିପଦ ଟାଣି ଆଣିଛନ୍ତି ବୋଲି ଉଦାହରଣ ଦେଇଛନ୍ତି। କୋଭିଡ ମହାମାରୀକୁ ନେଇ ଲୋକଙ୍କଠାରେ ସାବଧାନତା ବିଷୟରେ କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗ୍ଚୀ। ତେବେ କୋଭିଡ ସମସ୍ତଙ୍କୁ ମାରୁନାହିଁ ସତ, କିନ୍ତୁ ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁ କ୍ଷେତ୍ରରେ ମାତ୍ର 24 ଘଣ୍ଟାଠାରୁ ମଧ୍ୟ କମ ରହୁଛି ବୋଲି ଚେତାବନୀ ଦେଇଛନ୍ତି ବାଗ୍ଚୀ। ତେଣୁ ଆମକୁ ମନେ ରଖିବାକୁ ହେବ କି ଆଶଙ୍କା କମିନାହିଁ, ଭୟ ସାଙ୍ଗରେ ସାବଧାନତାକୁ ବି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଜନ୍ମ ଦେଇଥିବା ବାପା ମାଆଙ୍କ ମୁହଁରେ ଅନେଇ ଆମକୁ ବିବେକର ସହ କାମ କରିବାକୁ ହେବ। ହୋମ କ୍ୱାରେଣ୍ଟାଇନକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱର ସହିତ ଆମକୁ ମାନିବାକୁ ହେବ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅନ୍ୟମାନଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରାଇବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଘରେ ବସିଲେ ସମସ୍ତଙ୍କୁ ବିରକ୍ତ ଲାଗିବ, ତେଣୁ ଟାଇମ କରିବା ପାଇଁ ଗାଡି ଧରି ବାହାରକୁ ବାହାରି ଗଲେ ଟାଇମପାସ ତ ହୋଇଯିବ ସତ, କିନ୍ତୁ ଲାଇଫ ମଧ୍ୟ ଫେଲ ହେବାର ସମ୍ଭାବନା ରହିଛି। ତେଣୁ Timepass equal to life fail. Timepass କରୁ କରୁ ଯଦି ଲାଇଫ ଫେଲ ହୋଇଗଲା, ତେବେ ତାର ଦାୟିତ୍ୱ କିଏ ନେବ ବୋଲି ପ୍ରଶ୍ନ କରିଛନ୍ତି ସୁବ୍ରତ ବାଗ୍ଚୀ।